ନମସ୍କାର, ଜୟ ଜଗନ୍ନାଥ। ଗତକାଲି ମେ 8 ତାରିଖ 2025ର ରାତି ସାରା ଭାରତବାସୀଙ୍କ ମନରେ ମନେ ରହିବ। ଗତକାଲି ପାକିସ୍ତାନର ଆକ୍ରମଣକୁ ଭାରତର ବାୟୁସେନା, ଭାରତର ବାୟୁସେନାର ସିଷ୍ଟମ ସୁଦର୍ଶନ ଚକ୍ର ଯେଉଁଭଳିଆ ପ୍ରତିହତ କଲା, ତାହା ସାରା ବିଶ୍ୱ ଦେଖୁଥିଲା। କିନ୍ତୁ ଗତକାଲି ସାରା ବିଶ୍ୱର ନାୟକ ମହାପ୍ରଭୁ ଜଗନ୍ନାଥ ସମସ୍ତ ଘଟଣାକୁ ରାତି ତମାମ ଚେଇଁକି ଦେଖୁଥିଲେ। ଗତକାଲି ମହାପ୍ରଭୁଙ୍କର ଏକାଦଶୀ ଥିଲା। ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହଉ ହଉ ସକାଳ 6:36 ବାଜିଥିଲା। ମହାପ୍ରଭୁ ରାତି ସାରା ଶୋଇନଥିଲେ, ରାତି ସାରା ଅନିଦ୍ରା ଥିଲେ। କାହିଁକି ନା ଯେତେବେଳେ ସୁଦର୍ଶନ ଚକ୍ର ଘୁରୁଛି, ସେତେବେଳେ ବିଷ୍ଣୁ ଶୋଇବେ କେମିତି? ବୋଧେ ଏଇଥିପାଇଁ ସେ ଜଗତର ନାଥ, କୋଟି ଓଡ଼ିଆର ମଉଡ଼ମଣି। ଆଉ ଗୋଟେ କଥା, ଆଜି ସକାଳେ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଥିରେ ଜଣେ ମହିଳା ସେନା କର୍ମଚାରୀ କହୁଥିଲେ, ତାଙ୍କୁ କ୍ୟାରି କରୁଥିବା ସେନା ଗାଡ଼ିର ନାଁ ହେଉଛି ନନ୍ଦିଘୋଷ। ତ ଯେଉଁ ଜାତି ସହିତ, ଯେଉଁ ହିନ୍ଦୁ ସହିତ, ଯେଉଁ ସନାତନୀ ସହିତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ତ ସବୁ ଧର୍ମର ଠାକୁର। କିନ୍ତୁ ଏ ଘଟଣା ଶାନ୍ତିର ସହିତ ସମାଧାନର ରୂପ ନେଉ, ଆତଙ୍କବାଦର ବିନାଶ ହଉ, ସାଧାରଣ ଜନତା, ସାଧାରଣ ଭକ୍ତ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ଯେଉଁଟା ମହାପ୍ରଭୁ କେବେ ନ ଚାହାନ୍ତି। ମହାପ୍ରଭୁ ଜଗନ୍ନାଥ ଭାରତୀୟ ସେନାକୁ, ଭାରତୀୟ ସରକାରଙ୍କୁ ତାଙ୍କର ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ଯୁଦ୍ଧ ଭୟଙ୍କର ପରିଣତି ନ ଦେଉ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ମା ଶାରଳା।